ହରିଚନ୍ଦନପୁରରେ 45ତମ ମହାଲକ୍ଷ୍ମୀ ପୂଜା ଆରମ୍ଭ। ନମସ୍କାର, ଜୟ ମା ତାରିଣୀ, କେଡ଼ି ନ୍ୟୁଜରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ସଦର ମହକୁମାରେ 45ତମ ମହାଲକ୍ଷ୍ମୀ ପୂଜା କୋଭିଡ କଟକଣା ମଧ୍ୟରେ ଭକ୍ତ ଶୂନ୍ୟରେ ପୂଜା ଆରମ୍ଭ ହୋଇଛି। ପୂଜା କମିଟିର ସଭାପତି ବସନ୍ତ କୁମାର ପୃଷ୍ଟି, ସମ୍ପାଦକ ସତ୍ୟାନନ୍ଦ ସାହୁ, କାର୍ଯ୍ୟକାରୀ ସଭାପତି କ୍ଷୀରଦ ସାହୁ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ସଭ୍ୟ ଟଙ୍କଧର ବିଶ୍ୱାଳ, ଗଣନାଥ ସାହୁ, ନିତ୍ୟାନନ୍ଦ ସାହୁ, ସୁଦର୍ଶନ ପାଇକରାଏ, କେଦାର ସାହୁ, ସିରିଆ ବିଶ୍ୱାଳ, ଟୁକୁ ବ୍ରହ୍ମ ପ୍ରମୁଖ ସହଯୋଗରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଲକ୍ଷ୍ମୀ ପୂଜା ପାଳନ ହେଉଛି। କର୍ତ୍ତା ଭାବେ ସୁରତଚନ୍ଦ୍ର ସାହୁ ପୂଜାରେ ବସିଥିଲେ। ନିରାଡ଼ମ୍ବର ଭାବେ ଏହି ପୂଜା ପାଳନ ହେଉଛି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡ଼ି ନ୍ୟୁଜ ଓଡ଼ିଆ।